ଆଜିର ବିଷୟ କ୍ରିୟା ଗଠନ ପ୍ରକରଣର ଭାଗ ଚାରି ଅସମାପିକା କ୍ରିୟା ବିଭକ୍ତି। ଆମ ଭାଷାରେ ଅସମାପିକା କ୍ରିୟାର ତ୍ରିବିଧ ବିଭକ୍ତିଗତ ରୂପ ଦେଖାଯାଏ, ଯଥା ସମ୍ପନ୍ନ ସୂଚକ, ଅସମ୍ପନ୍ନ ସୂଚକ, ସମ୍ଭାବନା ସୂଚକ। ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ଏଥିରେ ମୂଳ କ୍ରିୟା ସହିତ ଇ ଯୋଗ ହୋଇଥାଏ, ଯଥା ଆମେ ଯାତ୍ରା ଦେଖି ଫେରୁଛୁ, ସେ ଚାହା ପିଇ ବାହାରକୁ ଗଲେ। ବେଳେବେଳେ ଇ କାରାନ୍ତ କ୍ରିୟାର ଦ୍ୱୈତ ମଧ୍ୟ ହୁଏ, ଯଥା ଝିଅଟି ନାଚି ନାଚି ଥକିଗଲା, ସେ ବଗିଚାରେ କାମ କରି କରି କ୍ଳାନ୍ତ, ସେମାନେ ବସି ବସି ଗପୁଛନ୍ତି। ଅସମ୍ପାଦନ ସୂଚକ ଅସମାପିକା କ୍ରିୟା, ଏଥିରେ ମୂଳ କ୍ରିୟା ସହ ଉ ଯୁକ୍ତ ହୁଏ ଓ ସାଧାରଣତଃ ତା'ର ଦ୍ୱୈତ ହୋଇଥାଏ, ଯଥା ପିଲାଟି ପଢ଼ୁ ପଢ଼ୁ ଶୋଇପଡ଼ିଲା, ବୁଢ଼ାଟି କାଶୁ କାଶୁ ପଡ଼ିଗଲା, ଝିଅଟି ନାଚୁ ନାଚୁ ବସି ପଡ଼ିଲା। ସମ୍ଭାବନା ସୂଚକ ଅସମାପିକା କ୍ରିୟା, ଏଥିରେ ମୂଳ କ୍ରିୟା ସହିତ ଲେ, ଇଲେ, ଇଥିଲେ, ଉଥିଲେ ପ୍ରଭୃତି ଯୋଗ କରି ଅସମାପିକା କ୍ରିୟା ସୃଷ୍ଟି କରାଯାଏ, ଯଥା ସେ କାମଟି କଲେ ଭଲ ହେବ, ତୁମେ ଦେହରେ ବାଜିଲେ କହିବ, ତୁମେ ଦିଲ୍ଲୀ ଦେଖିଲେ ଜାଣିବ, ସେ ଟଙ୍କା ପାଇଲେ ଜମି କିଣିବ, ସେ ଖବର ପାଇଥିଲେ ନିଶ୍ଚୟ ଆସିବେ, ଆମେ ସେଠାକୁ ଯାଇଥିଲେ ଭଲ ହୋଇଥାନ୍ତା, ତୁମେ ଏହା ଖାଉଥିଲେ ତା'ର ସ୍ୱାଦ ଜାଣିଥାନ୍ତ, ଆମେ ସେଠାକୁ ଯାଉଥିଲେ ତାଙ୍କୁ ଭେଟନ୍ତୁ। ଅର୍ଥଭେଦରେ କ୍ରିୟାର ପ୍ରକାର ଭେଦ, ଅର୍ଥଭେଦରେ କ୍ରିୟାର ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ସକର୍ମକ କ୍ରିୟା, ଯେଉଁ କ୍ରିୟାର କର୍ମ ଥାଏ ତାହା ସକର୍ମକ କ୍ରିୟା, ଯଥା ରାମ ଲଡ଼ୁ ଖାଇଲା, ଏଠାରେ ଲଡ଼ୁ ଖାଇବା କ୍ରିୟାର କର୍ମ ଲଡ଼ୁ ହୋଇଥିବାରୁ ଏହା ସକର୍ମକ କ୍ରିୟା। କେତୋଟି ସକର୍ମକ କ୍ରିୟାର ଉଦାହରଣ ଯଥା ଆଙ୍କିବା, ଆଣିବା, ଆସିବା, ଆବୁରିବା, ଇଡ଼ିବା, କଳିବା, କାଟିବା, କରିବା, କଷିବା, କହିବା, କୁଟିବା, ଖାଇବା, ଖେଳିବା, ଗ୍ରାସିବା, ଗାଇବା, ଗଣିବା, ଗପିବା, ଘରିବା, ଘଷିବା, ଚରିବା, ଚଷିବା, ଚଢ଼ିବା, ଚାକିବା, ଚାଟିବା, ଚବାଇବା, ଚୁଷିବା, ଚୁଚୁମିବା, ଚୁମ୍ବିବା, ଚାହିଁବା, ଚିମୁଟିବା, ଛାଡ଼ିବା, ଛେଦିବା, ଛକିବା, ଜିତିବା, ଜପିବା, ଜଗିବା, ଠକିବା, ଠେଲିବା, ଡରିବା, ଡାକିବା, ଡେଇଁବା, ତଉଲିବା, ଦେଖିବା, ଦଳିବା, ଦେବା, ଧରିବା, ନେବା, ପଶିବା, ପଚାରିବା, ପଢ଼ିବା, ବାଟିବା, ବାନ୍ଧିବା, ଭରିବା, ଭଗିବା, ଭୁଞ୍ଜିବା, ମାରିବା, ମାଠିବା, ମଳିବା, ମାଜିବା, ମାଗିବା, ଯିବା, ରମିବା, ରାମ୍ପିବା, ଲଦିବା, ଲୁଚିବା, ହରିବା, ହାଣିବା, କ୍ଷମିବା ପ୍ରଭୃତି। ଅକର୍ମକ କ୍ରିୟା, ଅକର୍ମକ କ୍ରିୟା, ଯେଉଁ କ୍ରିୟାର କର୍ମ ନଥାଏ ତାହା ଅକର୍ମକ କ୍ରିୟା, ଯଥା ପିଲାଟି ଶୋଇଛି, ଏଠାରେ ଶୋଇବା ଏକ ଅକର୍ମକ କ୍ରିୟା। କେତେକ ଅକର୍ମକ କ୍ରିୟାର ଉଦାହରଣ ଯଥା ଅଣ୍ଟିବା, ଉଠିବା, ଉଡ଼ିବା, ଓଲଟିବା, କାଶିବା, କାନ୍ଦିବା, କୁନ୍ଥେଇବା, ଖସିବା, ଖେଳିବା, ଗଡ଼ିବା, ଘଟିବା, ଘୁମେଇବା, ବଞ୍ଚିବା, ଚମକିବା, ଚାଲିବା, ଚଳିବା, ଛିଡ଼ିବା, ଛିଙ୍କିବା, ଜମିବା, ଜନ୍ମିବା, ଜଳିବା, ଝଡ଼ିବା, ତରକିବା, ତିଷ୍ଠିବା, ଥିବା, ଥରିବା, ଦୁଲୁକିବା, ଦୋହଲିବା, ଧାଇଁବା, ନଇଁବା, ନାଚିବା, ପଡ଼ିବା, ପହଞ୍ଚିବା, ପାଚିବା, ଫଳିବା, ଫାଟିବା, ବଞ୍ଚିବା, ବସିବା, ବଢ଼ିବା, ବର୍ଷିବା, ମରିବା, ମିଶିବା, ମିଳିବା, ରାଗିବା, ରହିବା, ରସିବା, ଲମ୍ବିବା, ଲଟିବା, ସରିବା, ହସିବା, ହେବା, ହଲିବା। ବିଶେଷ ଦ୍ରଷ୍ଟବ୍ୟ, ସମୟ ସମୟରେ ସକର୍ମକ କ୍ରିୟା, ଅକର୍ମକ କ୍ରିୟା ସକର୍ମକ ରୂପେ ବ୍ୟବହୃତ ହୋଇପାରନ୍ତି। ପିଲାମାନେ ବଲ୍ରେ ଖେଳୁଛନ୍ତି, ଅକର୍ମକ। ପିଲାମାନେ କ୍ରିକେଟ୍ ଖେଳୁଛନ୍ତି, ସକର୍ମକ। ଗଛରୁ ପତ୍ର ପଡ଼ିଲା, ଅକର୍ମକ। ଜନ୍ତୁମାନେ ରାତିରେ ପାଣି ପିଅନ୍ତି, ସକର୍ମକ। ହରିଣ ଜୋରରେ ଧାଉଁଛି, ଅକର୍ମକ। ହରିଣ ବଣକୁ ଧାଉଁଛି, ସକର୍ମକ। ସେ ଘରେ ପଶିଗଲା, ଅକର୍ମକ। ସେ ଘରକୁ ପଶିଗଲା, ସକର୍ମକ। କେତେକ ଅକର୍ମକ କ୍ରିୟା ତଦର୍ଥ କ୍ରିୟାବାଚକ ବିଶେଷକୁ କର୍ମପଦ ରୂପେ ବ୍ୟବହାର କରି ସକର୍ମକ ହୋଇଯାଆନ୍ତି। ଏଗୁଡ଼ିକୁ ଧାତ୍ୱର୍ଥକ କର୍ମ ବା କ୍ରିୟାର୍ଥକ କର୍ମ କୁହାଯାଏ, ଯଥା ଖେଳ, ଖେଳିବା। ପିଲାମାନେ
ଭଲ ଖେଳ ଖେଳିଲେ ହସ ହସିବା ପାକୁଆ ଅଜା କି ହସ ହସିଲେ ନାଚ ନାଚିବା ଝିଅଟି ସୁନ୍ଦର ନାଚ ନାଚିଲା ଦୌଡ଼ ଦୌଡ଼ିବା ଛୋଟ ପିଲାଟି କି ଦୌଡ଼ ଦୌଡ଼ୁଛି ମ ଚାଲ ଚାଲିବା ସେ ଯେଉଁ ଚାଲି ଚାଲନ୍ତି ତାହା ଆଉ କେହି କହି କେହି ପାରିବେ ନାହିଁ ଦ୍ୱିକର୍ମକ କ୍ରିୟା ମାଗିବା ପଚାରିବା କହିବା ନେବା ଲେଖିବା ଦେବା ପ୍ରଭୃତି କେତେକ କ୍ରିୟା ଏକ ସମୟରେ ଦୁଇଟି କର୍ମ ଗ୍ରହଣ କରିପାରନ୍ତି ଏଗୁଡ଼ିକୁ ଦ୍ୱିକର୍ମକ କ୍ରିୟା କହନ୍ତି ଯଥା ବାମନ ବଳିଙ୍କୁ ପୃଥିବୀ ମାଗିଲେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଲେ ଆଈ ନାତିକୁ ଗପ କହିଲେ ଗୌଡ଼ ଗାଈଗୁଡ଼ିକୁ ଗଠକୁ ନେଉଛି ମୁଁ ତାଙ୍କୁ ତିନି ଥର ଚିଠି ଲେଖିଲିଣି ସେ ମୋତେ ଉତ୍ତର ଦେଉନାହାନ୍ତି ବିଶେଷ ଦ୍ରଷ୍ଟବ୍ୟ ଦ୍ୱିକର୍ମକ କ୍ରିୟା ଗୋଟିଏ କର୍ମ ମୁଖ୍ୟ ଅନ୍ୟ କର୍ମଟି ଗୌଣ ହୋଇଥାଏ ସାଧାରଣତଃ ପ୍ରାଣୀବାଚକ ପଦ ଗୌଣ କର୍ମ ଓ ଅପ୍ରାଣୀବାଚକ ପଦ ମୁଖ୍ୟ କର୍ମ ହୋଇଥାଏ ବିଶେଷ୍ୟ ପଦ ବିଶେଷ୍ୟ ପରି ବ୍ୟବହୃତ ଯେକୌଣସି ପଦ କିମ୍ବା ପଦର ସମଷ୍ଟି କ୍ରିୟାର କର୍ମ ହୋଇପାରେ ଯଥା କେଉଟ ମାଛ ଧରେ ବିଶେଷ୍ୟ ସମସ୍ତେ ଗୁଣୀକୁ ସମ୍ମାନ କରନ୍ତି ବିଶେଷ୍ୟ ରୂପେ ବ୍ୟବହୃତ ବିଶେଷଣ ପିଲାଟି ଖାଇ ଶିଖିଲାଣି କ୍ରିୟାବାଚକ ବିଶେଷ୍ୟ ପୁଅ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଖବର ଜାଣି ପିତା ଆନନ୍ଦିତ ହେଲେ ବାକ୍ୟାଂଶ ସେ କେବେ ଦିଲ୍ଲୀକୁ ଫେରିବେ ମୁଁ ଜାଣିନାହିଁ ଖଣ୍ଡବାକ୍ୟ ସେ କେବେ ଦିଲ୍ଲୀରୁ ଫେରିବେ ମୁଁ ଜାଣିନାହିଁ ଏହା ଏକ ଖଣ୍ଡବାକ୍ୟ କ୍ରିୟାରେ ଆଦେଶ ସୂଚକ ବା ଅନୁରୋଧ ସୂଚକ ବିଭକ୍ତି ଲାଗିଲେ ବେଳେବେଳେ ଦ୍ୱିତୀୟ ପୁରୁଷର କର୍ତ୍ତା ଉହ୍ୟ ଥାଏ ମଧ୍ୟ ବାକ୍ୟ ହୁଏ ଯଥା ଆଦେଶ ବସ ଅର୍ଥାତ୍ ତୁମେ ବସ ଯାଅ ଅର୍ଥାତ୍ ତୁମେ ଯାଅ ପଳା ଅର୍ଥାତ୍ ତୁ ପଳା ଆଗେଇ ଚାଲ ଅର୍ଥାତ୍ ତୁମ୍ଭେମାନେ ଆଗେଇ ଚାଲ ଅନୁରୋଧ ଭିତରକୁ ଆସନ୍ତୁ ଅର୍ଥାତ୍ ଆପଣମାନେ ଭିତରକୁ ଆସନ୍ତୁ ଆଜ୍ଞା ଆସନ୍ତୁ ଅର୍ଥାତ୍ ଆଜ୍ଞା ଆପଣ ଆସନ୍ତୁ ଆସନ୍ତୁ ଆଜ୍ଞା ଆସନ୍ତୁ ମହାଶୟ ହେ ମହାଶୟ ଆପଣ ଆସନ୍ତୁ ମହାଶୟ ଆସନ୍ତୁ କ୍ରିୟାର ବାଚ୍ୟ ଓଡ଼ିଆ ଭାଷାରେ କ୍ରିୟାର ବାଚ୍ୟ ଚାରି ପ୍ରକାର ଯଥା କର୍ତ୍ତୃବାଚ୍ୟ କର୍ମବାଚ୍ୟ ଭାବବାଚ୍ୟ କର୍ମକର୍ତ୍ତୃବାଚ୍ୟ କର୍ତ୍ତୃବାଚ୍ୟ ଯେଉଁ ବାଚ୍ୟରେ କର୍ତ୍ତା କ୍ରିୟାର ପ୍ରଧାନ ସାଧକ ହୋଇଥାଏ ଏବଂ କ୍ରିୟାକର୍ତ୍ତାର ଅଧୀନ ହୋଇଥାଏ ତାକୁ କ୍ରିୟାର କର୍ତ୍ତୃବାଚ୍ୟ ଯଥା ଛାତ୍ର ପଢ଼ୁଅଛି ରାମ ବଣକୁ ଯାଉଛନ୍ତି କର୍ମବାଚ୍ୟ ଯେଉଁ ବାଚ୍ୟରେ କର୍ତ୍ତା ପରିବର୍ତ୍ତେ କର୍ମର ପ୍ରାଧାନ୍ୟ ଥାଏ ଏବଂ କ୍ରିୟାକର୍ମର ଅନୁଗାମୀ ହୋଇଥାଏ ତାହା କ୍ରିୟାର କର୍ମବାଚ୍ୟ ଯଥା ରାବଣ ରାମଙ୍କ ଦ୍ୱାରା ନିହତ ହେଲେ ନରହରି ଦ୍ୱାରା ଚିତ୍ରଟି ଅଙ୍କାଯାଇଛି ଏଠାରେ ରାବଣ ଓ ଚିତ୍ର ପ୍ରକୃତରେ କର୍ମ ଏଠାରେ କର୍ମକୁ ପ୍ରାଧାନ୍ୟ ଦିଆଯାଇଅଛି ଓ କ୍ରିୟାକର୍ମର ଅଧୀନ ହୋଇଅଛି ତେଣୁ ଏଠାରେ କ୍ରିୟାର କର୍ମବାଚ୍ୟ ହୋଇଛି ଭାବବାଚ୍ୟ ଯେଉଁ ବାକ୍ୟରେ କର୍ମ ନଥାଏ ଏବଂ କ୍ରିୟାପଦ କର୍ତ୍ତାର ଅନୁଗାମୀ ହୋଇନଥାଏ ସେହି କ୍ରିୟାକୁ ଭାବବାଚ୍ୟ କ୍ରିୟା କୁହାଯାଏ ଯଥା ସୀତାକୁ ନାଚି ଆସେ ମୋର ଖିଆ ହେଲା ନାହିଁ କର୍ମକର୍ତ୍ତୃବାଚ୍ୟ ଯେଉଁ ବାକ୍ୟରେ କର୍ମପଦ କର୍ତ୍ତା ପରି ବ୍ୟବହୃତ ହୁଏ କର୍ମ ସ୍ୱୟଂସିଦ୍ଧ ହେବା ପରି ଜଣାପଡ଼େ କ୍ରିୟା ସକର୍ମକ ହେଲେ ମଧ୍ୟ ଅକର୍ମକ ପରି ବ୍ୟବହୃତ ହୋଇଥାଏ ସେଠାରେ କ୍ରିୟାର କର୍ମବାଚ୍ୟ ହୁଏ ଯଥା ଘଣ୍ଟା ବାଜୁଛି ଭାତ ଫୁଟୁଛି ବଲ୍ଟି ଗଡ଼ୁଛି ପୂଜା ଚାଲିଛି ବାଚ୍ୟ ପରିବର୍ତ୍ତନ ସକର୍ମକ କର୍ତ୍ତୃବାଚ୍ୟର କର୍ମବାଚ୍ୟରେ ଅକର୍ମକ କର୍ତ୍ତୃବାଚ୍ୟର ଭାବବାଚ୍ୟରେ କର୍ମବାଚ୍ୟ ଓ ଭାବବାଚ୍ୟର କର୍ତ୍ତୃବାଚ୍ୟରେ ଏବଂ କର୍ମ କର୍ତ୍ତୃବାଚ୍ୟର ଭାବବାଚ୍ୟରେ ଯେଉଁ ପରିବର୍ତ୍ତନ ହୁଏ ତାକୁ ବାଚ୍ୟ ପରିବର୍ତ୍ତନ କୁହାଯାଏ ସକର୍ମକ କର୍ତ୍ତୃବାଚ୍ୟ କର୍ମବାଚ୍ୟ ତୁମ୍ଭେମାନେ ଘରକୁ ଯାଅ ତୁମ୍ଭମାନଙ୍କର ଘରକୁ ଯିବା ହେଉ କୃଷକ କୃଷି କରେ କୃଷକ ଦ୍ୱାରା କୃଷି କରାଯାଏ ମୁଁ ଠାକୁର ଦେଖୁଛି ମୋର ଠାକୁର ଦେଖା ହେଉଛି ବା ମୋତେ ଠାକୁର ଦିଶୁଛନ୍ତି ଅକର୍ମକ କର୍ତ୍ତୃବାଚ୍ୟ ଭାବବାଚ୍ୟ ପିଲାମାନେ ଖେଳୁଛନ୍ତି ପିଲାମାନଙ୍କର ଖେଳ ହେଉଛି ଘୋଡ଼ାମାନେ ଦୌଡ଼ୁଥିଲେ ଘୋଡ଼ାମାନଙ୍କର ଦୌଡ଼ ହେଉଥିଲା ଅତିଥି ଖାଉଛନ୍ତି ଅତିଥିଙ୍କର ଖାଇବା ଓ ଖିଆ ହେଉଛି ରମା ଭଲ ନାଚେ ରମା ଦ୍ୱାରା ଭଲ ନାଚ ହୁଏ କିମ୍ବା ରମାକୁ ଭଲ ନାଚି ଆସେ ଖାଉଅଛି ସକର୍ମକ କ୍ରିୟା ମାତ୍ର ଏ ବାକ୍ୟରେ କର୍ମ ଉହ୍ୟ ଥିବାରୁ କର୍ତ୍ତୃବାଚ୍ୟର ବାକ୍ୟ ଭାବବାଚ୍ୟରେ ପରିବର୍ତ୍ତିତ ହେଲା କର୍ମବାଚ୍ୟ
କର୍ତ୍ତୃବାଚ୍ୟ ରାଧାନାଥଙ୍କ ଦ୍ୱାରା ଚିଲିକା କାବ୍ୟ ରଚିତ ହେଉଅଛି। ରାଧାନାଥ ଚିଲିକା କାବ୍ୟ ରଚନା କରିଛନ୍ତି। ଛାତ୍ରମାନଙ୍କର ବ୍ୟାକରଣ ପଢ଼ା ହେଉଛି। ଛାତ୍ରମାନେ ବ୍ୟାକରଣ ପଢ଼ନ୍ତୁ। ଭାବବାଚ୍ୟରୁ କର୍ତ୍ତୃବାଚ୍ୟ ମୋର ନଈରେ ଗାଧୁଆ ହେବ, ମୁଁ ନଈରେ ଗାଧେଇବି। ଆପଣଙ୍କର ଏଠାରେ ବସିବା ହେଉ, ଆପଣ ଏଠାରେ ବସନ୍ତୁ। ତୁମର ଯିବା ହେବ, ତୁମେ ଯିବ। ଦୁଇ କର୍ମକ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟ ଅଜା ନାତିକୁ ଯାତ୍ରାକୁ ନେଉଛନ୍ତି। ଅଜାଙ୍କ ଦ୍ୱାରା ନାତି ଯାତ୍ରାକୁ ନିଆ ହେଉଛି। ଶିଶୁଟି ମାଆକୁ ଖେଳନା ମାଗିଲା, ଶିଶୁଟି ଦ୍ୱାରା ମାଆକୁ ଖେଳନା ମଗାଗଲା। ଦୁଇ କର୍ମକ କ୍ରିୟାର କର୍ମବାଚ୍ୟରେ ମୁଖ୍ୟ କର୍ମଠାରେ ପ୍ରଥମ ବିଭକ୍ତି ହୁଏ। ପ୍ରଥମ ବାକ୍ୟରେ ନାତି ଓ ଦ୍ୱିତୀୟ ବାକ୍ୟରେ ଖେଳନା ମୁଖ୍ୟ କର୍ମ, ତେଣୁ ନାତି ଓ ଖେଳନା ଶବ୍ଦର ପ୍ରଥମ ବିଭକ୍ତି ହୋଇଛି। କର୍ତ୍ତା ଉହ୍ୟ ଥିବା ବାକ୍ୟର ବାଚ୍ୟ ପରିବର୍ତ୍ତନ କର୍ତ୍ତୃବାଚ୍ୟ କର୍ମବାଚ୍ୟ। ଗୀତଟିକୁ ଶୁଣ, ଗୀତଟି ଶୁଣା ହେଉ। ଗ୍ରାମକୁ ଯିବ କି, ଗ୍ରାମକୁ ଯିବା ହେବ କି। ଏହି ଦୁଇଟି ବାକ୍ୟରେ ତୁମେ କର୍ତ୍ତା ଯାହା ଉଦ୍ୟ ରହିଛି, କ୍ରିୟା ସକର୍ମକ, ତେଣୁ କର୍ମ ଓ କ୍ରିୟାର ପରିବର୍ତ୍ତନ ହୋଇଛି। କର୍ତ୍ତୃବାଚ୍ୟ ଭାବବାଚ୍ୟ ଏଠାରେ ବସନ୍ତୁ, ଏଠାରେ ବସିବା ହେଉ ବା ଏଠାରେ ବସିବା ହୁଅନ୍ତୁ। ସକାଳେ ବୁଲିବେ, ସକାଳେ ବୁଲା ବା ବୁଲିବା ହେବ। ଏହି ଉଭୟ ବାକ୍ୟରେ କର୍ତ୍ତା ଉଦ୍ୟ ଅଛି, କ୍ରିୟା ଅକର୍ମକ, ତେଣୁ କେବଳ କ୍ରିୟାରେ ପରିବର୍ତ୍ତନ ହେଉଛି। କର୍ତ୍ତୃବାଚ୍ୟର ବାଚ୍ୟ ପରିବର୍ତ୍ତନ କର୍ତ୍ତୃବାଚ୍ୟ ଭାବବାଚ୍ୟ ଘଣ୍ଟା ବାଜୁଛି, ଘଣ୍ଟାର ବାଜିବା ହେଉଛି। ହାଣ୍ଡି ଭାଙ୍ଗିଗଲା, ହାଣ୍ଡିର ଭାଙ୍ଗିବା ହେଲା। ଭାତ ଫୁଟୁଛି, ଭାତର ଫୁଟିବା ହେଉଛି। କର୍ମ କର୍ତ୍ତୃବାଚ୍ୟରେ କର୍ମକ୍ରିୟା ରୂପେ ଆଚରଣ କରିଥାଏ, ତେଣୁ ଏଠାରେ କର୍ମ ନଥାଏ, ଏହା କେବଳ ଭାବବାଚ୍ୟ ପରିବର୍ତ୍ତିତ ହୋଇଥାଏ। ଏହି ବାକ୍ୟରେ କର୍ମକର୍ତ୍ତା ସ୍ଥାନରେ ଷଷ୍ଠୀ ହୁଏ। କ୍ରିୟାର ବିଶେଷ୍ୟ ପଦ ସହିତ ହେବାର ଉପଯୁକ୍ତ ରୂପ ଯୋଗ ହୋଇ ମିଶ୍ର କ୍ରିୟା ବ୍ୟବହୃତ ହୁଏ। ଉଭୟ ସମାପିକା ଓ ଅସମାପିକା କ୍ରିୟା ଥିବା ବାକ୍ୟର ବାଚ୍ୟ ପରିବର୍ତ୍ତନ କର୍ତ୍ତୃବାଚ୍ୟ କର୍ମବାଚ୍ୟ। ତୁମେ ଆସି ଏଠାରେ ଖାଇଥିଲ, ଆସିବା ପରେ ତୁମର ଏଠାରେ ଖିଆ ହେଲା। ଆପଣମାନେ କଲିକତା ବୁଲିସାରି ଦିଲ୍ଲୀ ଯିବେ, ପିଲାମାନଙ୍କର କଲିକତା ବୁଲା ସରିଲେ ଦିଲ୍ଲୀ ଯିବା ହେବ। ପ୍ରଥମ ବାକ୍ୟରେ ଖାଇଥିଲ ସମାପିକା କ୍ରିୟା ଓ ଆସି ଅସମାପିକା କ୍ରିୟା, ଦ୍ୱିତୀୟ ବାକ୍ୟରେ ଯିବେ ସମାପିକା କ୍ରିୟା, ବୁଲିସାରି ଅସମାପିକା କ୍ରିୟା। କର୍ମବାଚ୍ୟରେ ଉଭୟ କ୍ରିୟାର ପରିବର୍ତ୍ତନ ହେଉଛି, ମାତ୍ର ଅସମାପିକା କ୍ରିୟା ଦୁଇଟିର ପରିବର୍ତ୍ତିତ କ୍ରିୟାରୂପ ନାହିଁ। ତାହା ସ୍ଥାନରେ ଆସିବା ଓ ବୁଲା ଏହି କ୍ରିୟାବାଚକ ବିଶେଷ୍ୟ ହୋଇଛି। ଆମ ଭାଷାରେ ବାକ୍ୟ ମଧ୍ୟରେ ସମାପିକା ଓ ଅସମାପିକା ଉଭୟ କ୍ରିୟା ଥିଲେ ଏହିପରି ବାଚ୍ୟ ପରିବର୍ତ୍ତନ କରାଯାଇଥାଏ। ତ ଆଜି ଏହି ବିଷୟଟି ଶେଷ ହୋଇଗଲା, ତ ସେଥିପାଇଁ ସମାପ୍ତମ୍।